ଆଜି ସକାଳୁ ଉଠିକି ଦେଖିଲା ବେଳକୁ ମୋ ମଙ୍ଗଳସୂତ୍ରଟା ଛିଡ଼ି ଯାଇଛି। ଦେଖିକି ମଙ୍ଗଳସୂତ୍ର ଛିଡ଼ି ଯାଇଛି ବୋଲି ମନ ବହୁତ ଦୁଃଖ ହେଲା। ଆଉ ମୋ ସ୍ୱାମୀକୁ କଲ୍ କରି କହିଲି କି, ଜାଣିଛ, ମୋ ମଙ୍ଗଳସୂତ୍ରଟା ନା ଛିଡ଼ି ଯାଇଛି। ସ୍ୱାମୀ କହିଲେ, ହଉ ଠିକ୍ ଅଛି, ବ୍ୟସ୍ତ ହନା, ତାକୁ ଯାଇ ଶୀଘ୍ର ଗୁନ୍ଥି ଆଣେ। ଜଣେ ଚିହ୍ନା ଭାଇଙ୍କ ଦୋକାନରେ ଦେଇଦେଲି ମଙ୍ଗଳସୂତ୍ର ଗୁନ୍ଥିବା ପାଇଁ। ଆଉ ମଙ୍ଗଳସୂତ୍ର ଗୁନ୍ଥିଲା ବେଳେ ମୋ ପୁଅ ଏତେ ହଇରାଣ କରୁଥିଲା ଯେ ମୋ ନନା ତାକୁ ନେଇ ଗୋଟେ ବେଲୁନ ଆଉ ଗୋଟେ ବମ୍ବେଇ ଲଡୁ ଆଣି ତାକୁ ଦେଇଦେଲା। ତଥାପି ସେ କଣ ଶୁଣୁଛି? ଜମା ବି ଯେତେ ଯାହା ଦେଲେ ସେ କଣ ବୁଝୁଛି? ପୁଣି ଜିଦି କଲା ଗୁପଚୁପ ଖାଇବା ପାଇଁ। ଦେଖୁନ କେମିତି ଠୁଙ୍ଗା ଧରି ଗୁପଚୁପ ଖାଉଛି। ତାପରେ ପହଞ୍ଚିଗଲୁ ଯାଇ ମୋବାଇଲ ଦୋକାନରେ। ଆଜ୍ଞା, କଥା କଣ କି, ମୋବାଇଲ କାଚଟା ବି ପଡିକି ଗୁଣ୍ଡ ହେଇଯାଇଥିଲା। ହେଲେ ଆସିଛି ଯେତେବେଳେ, ଏକା ବେଳେ ସବୁ କାମ ସାରି ଦେଇଯିବି ବୋଲି ଭାବିଲି। ଘରେ ଆସି ପହଞ୍ଚିବା ମାତ୍ରକେ ଆଗ ଡବା ଖୋଲି ଦେଖିଲି ମୋ ମଙ୍ଗଳସୂତ୍ରଟା ଠିକ ସେ ଗୁନ୍ଥା ହେଇଛି କି ନାହିଁ। ଯେମିତି ଦେଖିଲି ମଙ୍ଗଳସୂତ୍ରଟା ଠିକ ଠାକ ଗୁନ୍ଥା ହେଇଛି, ତତ୍କ୍ଷଣ ବେକରେ ଆଗ ଗଳେଇ ଦେଲି। ଆପଣ ମାନଙ୍କର ମଙ୍ଗଳସୂତ୍ର ଛିଡ଼ିଲେ କଣ କରନ୍ତି? ନୂଆ ମଙ୍ଗଳସୂତ୍ର ଆଣନ୍ତି ନା ଏମିତି ଗୁନ୍ଥିକି ପିନ୍ଧନ୍ତି? ନିହାତି କମେଣ୍ଟରେ କହିବେ। ଭିଡିଓ ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ରହିଲି, ଜୟ ଜଗନ୍ନାଥ।